ଏବେ ନାହିଁ ଏ ପରିସ୍ଥିତିଟା ଏବେ ନାହିଁ। ମୁଁ ଏଠି ଆସିକରି 76 ଏଇଠି ଆସିଲି, ବାଲିମେଳାଠୁ ମୁଁ ଟ୍ରାନ୍ସଫର୍ କରି 76 ଏଇଠି ଆସିଲି। 76 ବେଳଠୁ ମୋର ସମସ୍ୟା ଏ କଲୋନୀ ସମସ୍ୟା ସେମିତିକା ଅଛି। ହେଲେ ଜେଇକୁ କହିଲେ, ଅଫିସରକୁ କହିଲେ, ସେମାନେ କହୁଛନ୍ତି ପଞ୍ଚାୟତକୁ ଦିଅ, ପଞ୍ଚାୟତକୁ କହିଲେ ଅଫିସରକୁ ଦିଅ, କୁହ। ଏମିତିକା ପରିସ୍ଥିତିରେ ଆମେ ଦ୍ୱନ୍ଦ୍ୱରେ ଏଠି ପଡ଼ିଛୁ ଏ ଯେ କଲୋନୀବାସୀ। ଏଇ ଜାଗାରେ ଆମେ ନିଜେ ତିଆରି କରିକରି ପାଣି ସବୁ ଆମେ ନିଜେ ଉତ୍ପାଦନ କରିବାଟା, କରେଣ୍ଟ ଆମେ ଉତ୍ପାଦନ କରିବା, ସବୁ କରିବାଟା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଟୋପାଟି ଆମକୁ ଖାଇବା ପାଇଁ ଅସୁବିଧା ହେଉଛି, ପିଇବା ପାଇଁ କେବଳ ଗୋଟେ ବୋରିଂରେ ଆମେ ସମସ୍ତେ ଚଳୁଛୁ। ଯେଉଁ ପରିସ୍ଥିତି ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି, ଏ ଯେଉଁ ହେଲେ ଇଏ ଯେଉଁ ପାଣିଟାକୁ କେମିତି ସମାଧାନ ହେବ, ଲୋକ ଯିବା ଆସିବା ପାଇଁ କେମିତି ହେବ, ସୁବିଧା ହେବ, ସେଇଟା ଆପଣମାନେ। ମୋର ସୁଶାନ୍ତ ନାୟକ, ହାତୀଶାଳରେ ଆମେ ରହୁଛୁ। ସେ ବ୍ରିଜ୍ ଭିତରେ ଯେଉଁ ପାଣି ଅସୁବିଧା ଅଛି, ମେଡ଼ିକାଲ ନା ଯିବୁ ନା ଖାଇବା ସାମଗ୍ରୀ କ'ଣ ଆଣିବାକୁ, ସବୁ ଅସୁବିଧା ଆମର ଇଏ ପାଣି ଯେତେବେଳେ ସେତେବେଳେ ବର୍ଷା ଦିନ ପୁରା ଭରିବ, ଯେତିକି ଜଙ୍ଗଲର ପାଣି ସେ କାଣି ସବୁ ନାଳ ହୋଇକି ପୁରା ଘଣ୍ଟେ ଘଣ୍ଟେ ପାଣି। କୁଆଡ଼େ ମେଡ଼ିକାଲ ଯିବାକୁ ମଧ୍ୟ କିଏ ରାତି ଯେତେବେଳେ ମେଡ଼ିକାଲ ଯିବାକୁ ମଧ୍ୟ ଗାଡ଼ି ନାହିଁ କି ଫାଡ଼ି ନାହିଁ କିଛି ନାହିଁ, କୁଆଡ଼େ ବି ରାସ୍ତା ନାହିଁ, ଗୋଟେ ରାସ୍ତା ଅଛି। ସେ ଅଫିସବାଲାକୁ କହିଲେ, ତାଙ୍କ ପଞ୍ଚାୟତ ତୁମର ଚାଲିଛି, ପଞ୍ଚାୟତକୁ ପଞ୍ଚାୟତବାଲା କହିଲେ ତୁମ ଇଏରେ ଏଇ ପ୍ରୋଜେକ୍ଟ ଇଏ ତୁମ ପ୍ରୋଜେକ୍ଟବାଲା କୁହ। ହେଲେ ଆମେ କେଉଁ ହିସାବରେ ଇଏ କରିବୁ, କୁଆଡ଼େ ଯେତେ ଲୋକ ମାନୁଛନ୍ତି କି ଅସୁବିଧା ରାଗା ପାଣି ରାଗା ଯୁଆଡ଼େ ହେଲେ ଯିବାକୁ ପଡ଼ିବ, ନହେଲେ ବାନ୍ଧି ହେଇକି ରହିବାର ଅଛି ଘରେ। ସେ ମେଡ଼ିକାଲରେ ବି କିଏ ଯଦି ଏମର୍ଜେନ୍ସି ପଡ଼ିଗଲା ବୋଲେ କେଉଁ ଗାଡ଼ି ନାହିଁ କି କିଛି ନାହିଁ, ପିଲାମାନେ ବି ସ୍କୁଲ ଫିସ୍କୁଲ ଯିବାକୁ କିଛି ଅସୁବିଧା ନାହିଁ, ପୁରା ଅସୁବିଧା ଯେ ପାଣିରେ ପୁରା ଗାଡ଼ି ଫାଡ଼ି ନାହିଁ କିଛି ନାହିଁ, କେମିତି ଯିବେ ତ ଅଣ୍ଟେଣ୍ଟ ପାଣି ଭାଜିଯିବେ ବୁଡ଼ିଯିବେ, ତା ଇଏ ପ୍ରଶାସନ କ'ଣ ତାହେଲେ ଦାୟୀ ରହିବ ନା କ'ଣ, କିଏ ରହିବେ ନା ଗଭର୍ଣ୍ଣମେଣ୍ଟ ଅଛି ନା କିଏ କେଉଁ ଇଏରେ।